ଭଦ୍ରକ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆରମ୍ଭ ହେଲା ଚନ୍ଦନ ଯାତ୍ରା। ଶିବଗଙ୍ଗା ପୁଷ୍କରଣୀରେ ଚାପ ଖେଳିଲେ ମଣି ବାବାଙ୍କର ଚଳନ୍ତି ପ୍ରତିମା। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଧୁମଧାମରେ ଏହି ଯାତ୍ରାକୁ ପାଳନ କରାଯାଇଛି। ସମସ୍ତ ନୀତି ସମ୍ପନ୍ନ ପରେ ମଣି ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ଭୋଗ ଲାଗି କରାଯାଇଥିଲା। ଅପରାହ୍ନ 4ଟା ସୁଦ୍ଧା ସମସ୍ତ ନୀତି ଶେଷ ହେବା ପରେ ଠାକୁରଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବା ସହିତ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଯାଇ ଚନ୍ଦନ ମଣ୍ଡପକୁ ବିଜେ କରାଯାଇଥିଲା। 16 ଉପଚାର ପୂଜା ସରିବା ପରେ ଶିବଗଙ୍ଗା ପୁଷ୍କରଣୀରେ ଚାପ ଖେଳିଥିଲେ ଠାକୁର।